ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ମେଘାଧାରେ ରାଜଯୋଗ ସିରିଏଲ୍ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲ୍କୁ ନେଇ ଆସିଯାଇଛି ଏକ ବହୁତ ଦୁଃଖଦ ଖବର। କାଳେ ବିଳମ୍ବିତ ରାତିରେ ସୁଟିଂ ସାରି ଫେରୁଥିବା ସମୟରେ ଏହି ସିରିଏଲ୍ର ଏକ କଳାକାର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତେବେ ଫ୍ରେଣ୍ଡସ୍, କିଏ ସେ କଳାକାର ଯାହାର ମୃତ୍ୟୁ ହୋଇଛି ଓ କେମିତି ହେଲା କାର୍ ଆକ୍ସିଡେଣ୍ଟ, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ରାଜଯୋଗ ସିରିଏଲ୍କୁ ପସନ୍ଦ କରୁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ସିରିଏଲ୍ର ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ତରଙ୍ଗ ଟିଭିର ରାଜଯୋଗ ସିରିଏଲ୍ ଏବେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମେଗା ଧାରାବାହିକ ଭାବରେ ରହିଅଛି। କିନ୍ତୁ ଏବେ ଏହି ସିରିଏଲ୍ର କଳାକାରମାନଙ୍କ ଆଖିରେ ଦୁଃଖର ଲହରୀ ଖେଳିଯାଇଛି, କାରଣ ଏହି ସିରିଏଲ୍ରେ ଅଭିନୟ କରୁଥିବା ଏକ ପାର୍ଶ୍ୱ କଳାକାରଙ୍କ କାଲି ରାତିରେ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହୋଇଯାଇଛି, ଯାହାକୁ ନେଇ ଏହି ସିରିଏଲ୍ର ସମସ୍ତ କଳାକାରମାନେ ତାଙ୍କୁ ଅଶ୍ରୁତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଫ୍ରେଣ୍ଡସ୍, ମୃତ୍ୟୁବରଣ କରୁଥିବା ଜଣେ ପାର୍ଶ୍ୱ କଳାକାର ହୋଇଥିବାରୁ ଏହି ସିରିଏଲ୍ଟି ବନ୍ଦ ହେବାର ଆଶଙ୍କା କିଛି ରହିନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣମାନଙ୍କୁ ରାଜଯୋଗ ସିରିଏଲ୍ କାହାର ଆକ୍ଟିଂ ସବୁଠାରୁ ଅଧିକ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।